ପାଳ ଛତୁ ଜଲ୍ଦି ଖରାପ ନ ହେବା ପାଇଁ କେଉଁ ସବୁ ଉପାୟ ଆମେ ଅବଲମ୍ବନ କରିପାରିବା ଆଜି ଆମେ ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ପ୍ରଥମତଃ ଆମକୁ ଜାଣିବା ପଡ଼ିବ ପାଳ ଛତୁ ଆମର କେଉଁ ସବୁ କାରଣ ପାଇଁ ଜଲ୍ଦି ଖରାପ ହୋଇଥାଏ, ତେଣୁ ସେଇଟା ଯଦି ଆମେ ଠିକ୍ କରିପାରିବା ତାହେଲେ ଆମର ପାଳ ଛତୁ ଅଧିକା ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରହିପାରିବ ଏବଂ ମାର୍କେଟରେ ଆମର ଭଲ ଡିମାଣ୍ଡ ରହିପାରିବ ଏବଂ ମାର୍କେଟରେ ଆମେ ଜଲ୍ଦି ତାକୁ ସେଲ୍ କରିପାରିବା। ନମ୍ବର ୱାନ୍ ପ୍ରଥମ କାରଣ ହେଲା କ'ଣ, ଯଦି ଆପଣ ପାଳ ଛତୁକୁ ଅଧିକା ମ୍ୟାଚ୍ୟୁର୍ ହେଲା ପରେ ଆପଣ ତୋଳୁଛନ୍ତି, ମ୍ୟାଚ୍ୟୁର୍ ମାନେ ପାଳ ଛତୁଟି ଆମର ସବୁବେଳେ ପିନ୍ ହେଡ୍ ଷ୍ଟେଜ୍ରେ ତୋଳାଯାଏ, ଯାହାଫଳରେ ସେଥିରେ ଷ୍ଟ୍ରେଙ୍ଥ ଆମର ଆଉ ବାକି ରହିଥାଏ, ଯେଉଁଟାକି ଅଧିକା ସମୟ ପର୍ଯ୍ୟନ୍ତ ତାକୁ ସତେଜ କରିକି ରଖିଥାଏ। କିନ୍ତୁ ଯଦି ଆମେ ଅଧିକା ମ୍ୟାଚ୍ୟୁର୍ ବାଲା ପାଳ ଛତୁ ବା ମ୍ୟାଚ୍ୟୁର୍ ହେଲା ପରେ ପାଳ ଛତୁକୁ ତୋଳୁଛୁ ବେଡ଼୍ରୁ, ସେଇଟା ବହୁତ କମ୍ ସମୟ ଭିତରେ ଖରାପ ହେବା ଆରମ୍ଭ କରିଦେଇଥାଏ, ତେଣୁ ଯାହାଫଳରେ ମାର୍କେଟକୁ ପହଞ୍ଚିଲା ବେଳକୁ ଏବଂ ମାର୍କେଟରେ ସେଲ୍ ହେଲା ବେଳକୁ ତା'ର କ୍ୱାଲିଟି ସବୁବେଳେ ଖରାପ ହୋଇଯାଇଥାଏ, ଯେଉଁଟାକି ଆପଣ ନିଜେ ପ୍ରାକ୍ଟିକାଲି ଏକ୍ସପିରିଏନ୍ସ କରିପାରିବେ ଆପଣଙ୍କର ପାଳ ଛତୁ ଫାର୍ମରେ। ଯଦି ଗୋଟେ ବଟନ୍ ଆମର ବଟନ୍ ଷ୍ଟେଜ୍ରେ ଥିବା ପାଳ ଛତୁକୁ ଯଦି ତୋଳୁଛନ୍ତି, ଯେଉଁଟାକି ଗ୍ରୋଥ୍ ହୋଇଯାଇଛି ଏବଂ ସେଲ୍ କରିବା ପାଇଁ ରେଡ଼ି ଅଛି, ବଟନ୍ ଷ୍ଟେଜ୍ର ପାଳ ଛତୁ ଗୋଟେ ତୋଳିବେ ଏବଂ ଅଧିକା ମ୍ୟାଚ୍ୟୁର୍ ବାଲା ପାଳ ଛତୁ ତୋଳିବେ, ତାକୁ ଆପଣ ଘରେ ରଖିକି ଚେକ୍ କରିପାରିବେ କେଉଁଟା ଆମର କେତେ ସମୟ ପର୍ଯ୍ୟନ୍ତ ସତେଜ ରହୁଛି, ତେଣୁ ଜାଣିପାରିବେ ବଟନ୍ ଷ୍ଟେଜ୍ରେ ସବୁବେଳେ ପାଳ ଛତୁକୁ ତୋଳାଯାଏ ଏବଂ ସେଇଥିରେ ଆପଣଙ୍କୁ ଅଧିକା ସମୟ ତାକୁ ଆପଣ ଷ୍ଟୋର୍ କରିପାରିବେ ଏବଂ ସେଲ୍ ମଧ୍ୟ କରିପାରିବେ ଭଲ ରେଟ୍ରେ। ତେଣୁ ଏଇଟା ହେଲା ପ୍ରଥମ ଆମର କାରଣ ଏବଂ ଉପାୟ, ସେଇଟା ହେଲା କ'ଣ, କେବେ ବି ପାଳ ଛତୁ ଆପଣ ମ୍ୟାଚ୍ୟୁର୍ ଷ୍ଟେଜ୍ରେ ଅଧିକା ମ୍ୟାଚ୍ୟୁର୍ ଷ୍ଟେଜ୍ରେ ଆପଣ ତୋଳିବେ ନାହିଁ, ମ୍ୟାଚ୍ୟୁର୍ ଷ୍ଟେଜ୍ ପର୍ଯ୍ୟନ୍ତ ତାକୁ ଛାଡ଼ିବେ ନାହିଁ, ଯାହାଫଳରେ ସେଇଟା ଆସ୍ତେ ଆସ୍ତେ ଖରାପ ହୋଇଯିବ ଏବଂ ଆପଣଙ୍କର ମାର୍କେଟରେ ତା'ର ଡିମାଣ୍ଡ ରହିବ ନାହିଁ, ଏଇଟା ପ୍ରଥମ କାରଣ। ଦ୍ୱିତୀୟ ହେଲା କ'ଣ, ଆମେ ଯେତେବେଳେ ପାଳ ଛତୁ ବେଡ଼୍ରୁ ଆମେ ତୋଳୁଛୁ ଏବଂ ତାକୁ ପ୍ୟାକିଂ କରୁଛୁ, ଏହି ସମୟରେ ଆମର ପାଳ ଛତୁଟି ବହୁତ ଗରମ ଥାଏ, କାରଣ ଏଇଟା ଫ୍ରେଶଲି ଆମର ବେଡ଼୍ରୁ ତୋଳାଯାଇଥାଏ। ତେଣୁ ଯଦି ଆମେ ପାଳ ଛତୁକୁ ଅଧିକା ଗରମ ଅବସ୍ଥାରେ ପ୍ୟାକିଂ କରୁଛେ, ଏଇଟା ମନେ ରଖିଥିବେ, ଅଧିକା ଗରମ ଅବସ୍ଥାରେ ଯଦି ଆମେ ପାଳ ଛତୁଟିକୁ ପ୍ୟାକିଂ କରୁଛେ, ସିଲ୍ କରୁଛେ ଏବଂ ମାର୍କେଟକୁ ଛାଡ଼ୁଛନ୍ତି, ତାହେଲେ ସେଇଟା ମଧ୍ୟ ବହୁତ ଜଲ୍ଦି ଖରାପ ହେବାର ସମ୍ଭାବନା ଅଛି, ସେଇଟା ବଟନ୍ ଷ୍ଟେଜ୍ରେ ଥିଲେ ମଧ୍ୟ ବହୁତ ଜଲ୍ଦି ଖରାପ ହେବାର ସମ୍ଭାବନା ଅଛି। ତେଣୁ ସବୁବେଳେ ମନେ ରଖିଥିବେ ପାଳ ଛତୁ ବେଡ଼୍ରୁ ଯେତେବେଳେ ଆମେ ତୋଳୁ ସେଥିରେ ସେ ଗରମ ଥାଏ ବା ୱାର୍ମ ଥାଏ, ତେଣୁ ଅଧିକା ଗରମ ପାଳ ଛତୁକୁ ଯଦି ଆମେ ସଡନ୍ଲି ପ୍ୟାକିଂ କରିକି ଡାଇରେକ୍ଟଲି ଆମେ ମାର୍କେଟକୁ ଦେଉଛୁ ସେଲ୍ କରିବା ପାଇଁ, ତା ମାନେ ଆମେ କ'ଣ ତାକୁ ଜବରଦସ୍ତି ଥଣ୍ଡା କରାଇକି ଆମେ ପଠାଉଛୁ ମାର୍କେଟକୁ, ଯାହାଫଳରେ ସେ କ'ଣ ହେଉଛି ମାର୍କେଟ ଆମର ପାଳ ଛତୁଟି ବହୁତ ଜଲ୍ଦି ଖରାପ ହେବା ଷ୍ଟାର୍ଟ କରିଦେଉଛି। ତେଣୁ ଆପଣ ବଟନ୍ ଷ୍ଟେଜ୍ରେ ତୋଳିଲେ ବି ତାକୁ ଆପଣ ସାଙ୍ଗେ ସାଙ୍ଗେ ପ୍ୟାକିଂ କରିବେ ନାହିଁ, ତାକୁ ସବୁବେଳେ ରୁମ୍ ଟେମ୍ପରେଚର୍ରେ ଆମକୁ ରଖିବା ପଡ଼ିବ, ମାନେ ପାଳ ଛତୁକୁ ଆପଣ ଫାର୍ମରୁ ତୋଳିଲା ପରେ ତାକୁ କିଛି ସମୟ ଆମକୁ ରୁମ୍ ଟେମ୍ପରେଚର୍ରେ ରଖିବା ପାଇଁ ପଡ଼ିବ, କାରଣ ଫାର୍ମର ଟେମ୍ପରେଚର୍ ଆଉ ବାହାରର ଟେମ୍ପରେଚର୍ ଅଲଗା ଥାଏ, ତେଣୁ ସେଇପାଇଁ ଆମେ ହ୍ୟୁମିଡ଼ିଟି ଟେମ୍ପରେଚର୍ ମିଟର୍ ସବୁବେଳେ ଫାର୍ମରେ ଲଗାଇଥାଉ। ତେଣୁ ଆପଣ ପାଳ ଛତୁ ବେଡ଼୍ରୁ ପାଳ ଛତୁ ତୋଳିଲା ପରେ ତାକୁ କିଛି ସମୟ ରୁମ୍ ଟେମ୍ପରେଚର୍ରେ ରଖିବେ, ଯେଉଁଟାକି ଟିକିଏ ଥଣ୍ଡା ହେଲା ପରେ ତାପରେ ଆପଣ ପ୍ୟାକିଂ କରିକି ତାକୁ ମାର୍କେଟକୁ ଛାଡ଼ିଲେ ସେଇଟା ଆପଣଙ୍କର ଅଧିକା ସମୟ ପର୍ଯ୍ୟନ୍ତ ଭଲ ରହିପାରିବ। ତେଣୁ ଏଇଟା ଆପଣଙ୍କୁ କେହି କହିବେ ନାହିଁ ଯେ ପାଳ ଛତୁ ଆପଣଙ୍କର କେମିତି ଖରାପ ହୋଇଛି ଜଲ୍ଦି ତୋଳିଲା ପରେ ମଧ୍ୟ, ତ କାରଣ ହେଲା ଅଧିକା ଗରମ ଥିବା ପାଳ ଛତୁକୁ ଡାଇରେକ୍ଟଲି ପ୍ୟାକିଂ କରାଯାଏ ନାହିଁ, କିଛି ସମୟ ରଖିକି ଥଣ୍ଡା କରିକି ରୁମ୍ ଟେମ୍ପରେଚର୍ରେ ତାପରେ ପ୍ୟାକିଂ କରିବେ, ଏଇଟା ହେଲା ଦ୍ୱିତୀୟ କାରଣ। ତାପରେ ଆମେ ଯିବା ତୃତୀୟ କାରଣ। ତୃତୀୟ କାରଣ କ'ଣ, ଆପଣ ଯେତେବେଳେ ପାଳ ଛତୁ ଆପଣଙ୍କର ପାଳ ଛତୁ ବେଡ଼୍ରୁ ପାଳ ଛତୁକୁ ତୋଳୁଛନ୍ତି ସେ ସମୟରେ ଯଦି ପାଳ ଛତୁଟି ଅଧିକା ଓଦା ଥାଏ, ମାନେ ଆମେ କ'ଣ କରୁ, ଯେତେବେଳେ ଆମେ ପଲିଥିନ୍ ଉପରେ ବି ପାଣି ଦେଇଥାଉ, କେତେବେଳେ ବେଡ଼୍ ଭିତରେ ମଧ୍ୟ ଲୋକ ପାଣି ଦେଇଦିଅନ୍ତି, ଯାହାଫଳରେ ଆମର ବହୁତ ଅଧିକା ହ୍ୟୁମିଡ଼ିଟି ଆର୍ଦ୍ରତା ଆମର ବେଡ଼୍ ଭିତରେ ଫର୍ମେସନ୍ ହୋଇଯାଏ, ଯେଉଁଟାକି ଆପଣ ନିଜେ ଚେକ୍ କରିପାରିବେ ଯେତେବେଳେ ଆପଣ ସକାଳୁ ସକାଳୁ ବେଡ଼୍ ଖୋଲୁଛନ୍ତି ପାଳ ଛତୁ ତୋଳିବା ପାଇଁ, ପଲିଥିନ୍ ଯଦି ଖୋଲି ଦେଉଛନ୍ତି ସେତେବେଳେ ଦେଖୁଛନ୍ତି ଯେ ଆପଣଙ୍କର ବେଡ଼୍ଟି ପୁରା ଗିଲା ଅଛି,
पॉलीथिन नथिले भी आपनकर बेडरे ह्यूमिडिटी क्रिएट हे क्रिएट हुए तेणु आपनकर बेडटी गिला हो जाए वेट हो जाए तेणु जदि आपनकर बेडटी अधिका गिला अच्छी एवं मशरूम मध्ये अधिका गिला अच्छी किंतु आपन सेल करबा चक्कर रे ताकू जल्दी तोलिकी पैकिंग करके पठे दउचंती से समय रे मध्ये आमर पाळछतुटी सुखी नाही गोटे कहलु आम अधिका गरम अच्छी आ गोटे है पाड़छतुटी सुखी ना माने बेड्र ह्यूमिडिटी नॉर्मल को आसी ना नॉर्मल लेवल को आसी ना तोलिबा बेले पाड़छतुटी गुड़िक उदा अच्छी आपण तोलिकी पैकिंग कर मार्केट को पठाई दे जहाँफल आपणकर पाड़छतुटी खराब हो बहुत जल्दी जोटा सेल्फ लाइफ तार अधिका समय रहा कथा से रहा जल्दी खराब हो तेणु जितेबाला आपण पाड़छतु सका तोलियापी जाऊँगी मन रखिए बेड्र ह्यूमिडिटी देखिए माने ह्यूमिडिटी माने बेडटी आपण को सुखा रही दरकार ना पाड़छतु जो आप तोलूँ तोली सर ताकि समय सुखेबे सुखे माने आप नॉर्मल रखीदे बाहर कि समय से आस्ते आस्ते पा गुड़ा सुखी जाए तापर ताकु पैकिंग करिवे केबे भी ओदा पाळछतु को पैकिंग करिवे नाही एवं मार्केट को छाड़िवे नाही जहाँ फल सेटा बहुत जल्दी खराब हो जाए एवं डिमांड आपणकर चतुर कमी जीवो सेल मध्ये से अनुसार अधिका हे परिवो नाही जोटा प्रॉफिट आपण एक्सपेक्ट करथुबे सेटा आपण मिलिवेनी कारण आपणकर क्वालिटी पाळछतु आपणकर फार्म रु आपणकर मार्केट को गला नाही तेणु सबबेले मन रखथिबे मैच्योर बला पाळछतु तोळिबे नाही सब बड़े पिन स्टेज रे माने पिन हेड जितले बड़ हो जाए बटन स्टेज रे तोलिबे द्वितीय हला कौन अधिका गरम थी पाड़छतु को तोलिकी पैकिंग करिबे ना डायरेक्ट ताकु रूम टेम्परेचर रखी पैकिंग करिबे थर्ड हला कौन आमर पाड़छतुटी अधिका ओदा थिले बेडटी अधिका ओदा थिले ह्यूमिडिटी की कमेकी आर्द्रता को कमेकी तापर आमे पाड़छतुटी को पैकिंग करिबा तेणु यहाँ बहुत इम्पोर्टेंट पॉइंट तीन टा जोटा कि मन रखिथे जो आपड़ पाड़छतु चाष करुँचे क्वालिटी पाड़छतु जो आम फार्म्रु मार्केट को देवाप चाहिबा ये सब जिनस 100% आम मन रहा दरकार आम क्वालिटी पाड़छतु चाषी हिसाब से ये सब जिनस फॉलो करेंगे भिडियोटी देखते आप समस्त बहुत बहुत धन्यवाद चैनल को लाइक शेयर सब्सक्राइब निश्चय करेंगे आपण मन किसी क्वेश्चन थे मतामत थे कमेंट बॉक्स रे कमेंट निश्चय करेंगे भिडियो देखिए आप समस्त बहुत बहुत धन्यवाद।